ଚାଲିଛି ଡାଲା କୁଲା ଫୁଲ ଚାଙ୍ଗୁଡ଼ି ବାଉଁଶ ବତାରୁ ଭଳିକି ଭଳି ସାମଗ୍ରୀ ତିଆରି କରୁଛନ୍ତି କାରିଗର କୌଳିକ ବୃତ୍ତି ବଞ୍ଚି ରହିବ ପେଟ ପାଟଣା ହେବ ଏହି ଉଦ୍ଦେଶ୍ୟରେ ବାଉଁଶ କଳାକୁ ବଞ୍ଚାଇ ରଖିଛନ୍ତି କାରିଗର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଓ ଯଶୀପୁର ବ୍ଲକ ମଝିରେ ରହିଛି ବାଉଁଶ କାରିଗରଙ୍କ ଗାଁ ନାକୁଡ଼ା ଗାଁ ଏହି ଗାଁରେ 100ରୁ ଅଧିକ ବାଉଁଶ କାରିଗର ପରିବାର ବସବାସ କରନ୍ତି ଏହି ପରିବାର ବାଉଁଶରେ ଭଳିକି ଭଳି ଉପକରଣ ନିର୍ମାଣ କରିଥାନ୍ତି ମାତ୍ର ଏବେ ଏମାନଙ୍କ ଜୀବିକାରେ ବାଧା ସାଜିଛି ପ୍ଲାଷ୍ଟିକ୍ ସାମଗ୍ରୀ ପ୍ଲାଷ୍ଟିକ୍ର ସାମଗ୍ରୀ ବାଉଁଶ ସାମଗ୍ରୀର ସ୍ଥାନ ନେଇଛି କୁଲା ଟୁକୁଲି ଖାଞ୍ଚି ପାଛିଆ ଡଲା ଯାହା ଶିଖିଛୁ ବାଉଁଶ ଉପରେ ଯାହା ହୁଏ ଛୁଆରୁ ବଢ଼େନୁ ବାଉଁଶ ଚାଷ ଆମର ଆଉ ଜମି ଜାଗା ତ ନାହିଁ ନା କେବଳ ବାଉଁଶ ଟାଣିଲେ ଆମର ଚାଷ ସେଇଟା ଭାତ ବାଉଁଶ ଆଗରୁ ତ ବହୁତ ଶସ୍ତାରେ ଆଣୁଥିଲେ ପାଖ ଗାଁରୁ ଏବେ ତ ଏଇନା ବହୁତ ଦୂରିଆ ହେଇଗଲାନି ବାଉଁଶ ତେଣୁ ବାଉଁଶ ରେଟ୍ ଏଇନା ଆଗରେ 5 ଟଙ୍କା 10 ଟଙ୍କା 20 ଟଙ୍କା ଏମିତିରେ ବାଉଁଶ ମିଳୁଥିଲା ଏଇନା 120 ଗୋଟେ ବାଉଁଶ ବାଉଁଶ ଆଣିକିରି ଏଇଭଳିଆ ଚଲା ଟୁପା ଡଲା ବନଉଛୁ ଆଉ କେତେ ବର୍ଷ ହେଲାଣି କରୁଛନ୍ତି ହଁ ବର୍ଷ ତ ବହୁତ ବର୍ଷ ହେଇଛି ଆଉ କ'ଣ କ'ଣ ସବୁ ତିଆରି କରୁଛନ୍ତି ଚଲା ଡାଲା ଟୁପା କୁଲା ଖାଞ୍ଚି ପାଛିଆ ଏସବୁ ବାଉଁଶରୁ ବିଭିନ୍ନ ପ୍ରକାର ଗୃହୋପକରଣ ତିଆରି କରି ବଜାରରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ଏଠାକାର ବାଉଁଶ ପରିବାର ଏହି କାରିଗରୀ ପରିବାରର ପିଲାଠୁ ମହିଳା ପୁରୁଷ ଓ ବୃଦ୍ଧ ଏହି ବାଉଁଶ ସାମଗ୍ରୀ ତିଆରିରେ ଲାଗିଥାନ୍ତି ମହିଳାମାନେ ବାଉଁଶ ସଂଗ୍ରହ କରି ପାରମ୍ପରିକ ହତିଆର କଟୁରୀ କାତି ଛୁରୀରେ ଏଥିରୁ ପାତିଆ ବନାଇଥାନ୍ତି ଏହାପରେ ଏହି ପାତିଆରୁ ଭଳିକି ଭଳି ସାମଗ୍ରୀ ତିଆରି କରିଥାନ୍ତି କୁଲା ବିଞ୍ଚଣା ଫୁଲଦାନୀ ଡାଲା ଆଦି ବିଭିନ୍ନ ପ୍ରକାରର ଭଳିକି ଭଳି ସାମଗ୍ରୀ ତିଆରି କରିଥାନ୍ତି ଏମାନେ ଏହି ବାଉଁଶ ସାମଗ୍ରୀ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ ଯଦି ଆମେ 100-200 ଟଙ୍କାରେ ବାଉଁଶ ଆଣିଲେ ଘର ପରିବାର ସାରା ଆମେ ସେଇ ବାଉଁଶ କାମ କରୁଛୁ ସେଥିରେ ଯାହା ବାହାରୁଛି ଛୁଆର ପାଠ ଖର୍ଚ୍ଚ ବହି ଖାତା ସ୍କୁଲ ଖର୍ଚ୍ଚ ଦେଇକି ବି ସେଇଠୁ ବଞ୍ଚେଇକି ଆମେ ଚାଉଳ ତେଲ ଲୁଣ ସରକାର ବି ଆମକୁ ବୁଝୁ ନାହିଁ ଯାହା ନିଜର ହାତରୁ ପଇସା ଲଗେଇକି ପୁଞ୍ଜି ଆମେ ଚଢ଼ୁଛୁ ବାଉଁଶ କିଣିକି ବାଉଁଶରେ କୁଲା ଟୋକଲି ଇତ୍ୟାଦି ସବୁ କିଛି ଖାଞ୍ଚି ଫାଞ୍ଚି ଆଉ କେଉଁଠି କେଉଁଠି ସବୁ ନେଇକି ବିକୁଛନ୍ତି ଆଗରେ ତ ବିକୁଥିଲୁ ଟାଟା ଏଇ ଗାଁ ଗଣ୍ଡାରେ ଆଉ ବାଉଁଶ ତ ଗାଁ ଗଣ୍ଡାରେ ଏଇନା ସୁବିଧାରେ ଥିଲେ ଆଉ ଏବେ ମିଳୁନି ଆଉ ପ୍ଲାଷ୍ଟିକ୍ ଯୁଗ ଆସିଲା ଆଉ ଏଇନା ବର୍ତ୍ତମାନ କେମିତି ଚଳିବା ସେଇଟା ତ ଆମର ଅସୁବିଧା ଆଉ ଦୁର୍ଦ୍ଦିନରେ ବାଉଁଶ କାରିଗର ବିକ୍ରି ବଟା ପାଇଁ ବଜାରର ଅଭାବ ସୃଷ୍ଟି କରିଛି ସଙ୍କଟ ବଜାର ସହ ଆହୁରି କିଭଳି ଆକର୍ଷଣୀୟ ସାମଗ୍ରୀ ତିଆରି କରିବେ ସେଥିପାଇଁ ତାଲିମ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି ଆମେ ଆସି ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ଅନ୍ତର୍ଗତ ନାକୁଡ଼ା ଗାଁରେ ଆଉ ଏଠି ଆମେ ଆସି ଦେଖିଥିଲୁ କିଛି ବାଉଁଶ କାରିଗରଙ୍କର ସ୍ଥିତି ଏବଂ ତାଙ୍କ ପ୍ରତିକ୍ରିୟାରୁ ଆମେ ଯାହା ଜାଣିବାକୁ ପାଇଥିଲୁ ଯେ ସରକାରଙ୍କର ଉଦାସୀନତା ଯୋଗୁଁ ଆଜି ସେମାନେ ଅବହେଳିତ ଅବସ୍ଥାରେ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ଉଚିତ ତାଲିମ ଏବଂ କୌଣସି ଆଧୁନିକ ଯନ୍ତ୍ରପାତି ଯଦି ଯୋଗାଇ ଦିଅନ୍ତେ ତାହେଲେ ତାଙ୍କର ଭବିଷ୍ୟତ ଆଉ ଟିକେ ଉଜ୍ଜଳ ହୋଇପାରନ୍ତା ଯଶୀପୁରରୁ କିଶୋର କୁମାର ସେଠୀ ଅର୍ଗସ୍ ନ୍ୟୁଜ୍